তো मुनि आइब ना पूजा देखते ठाकुर देखते ना पुओ ଫୋନ୍ଟା ନା ସେଇଟା କହୁଥିଲି ମୁନି ଯିବ ନା ଯାଇଥାନ୍ତ ବାହାରି ଥାନ୍ତ ମୁଁ ଗଲେ ଆସିଥାନ୍ତି ମୁଁ ଚିତ୍ତ ସାଙ୍ଗରେ ଆସିଥିଲି ଟିକେ କାମରେ ଚିତ୍ତ ମୁଁ ଆସିଛି ଟିକେ ମାମା ମାମା ଘର ଅଛି ନା ମୁଁ ମାକଲପୁର ଅଛି ସେ ଆସିଥିଲା କିଛି କାମର ମଡ଼େଇବା ନା ଏଇ ଚିତ୍ତ ସେ ଆସିଥିଲା କିଛି ତ ମାମା ଘର ଅଛ ନା ଯିବ ତ ବାହାରୁନ ଯିବା କିଶୋର ଆଣ୍ଟି ମୋତେ ପଚାରୁଛ ନା କେତେ ଜିନିଷ ଅଛି ବର୍ଷା ତ ଦିନ ସାରା ହେଇଛି ଏବେ ହିଁ ବର୍ଷା ଟିକେ ଫାଙ୍କା ଅଛି ଆଉ ମୁଁ କହିଲି ବର୍ଷା ବି ଗ୍ୟାରେଣ୍ଟି ନାହିଁ ହୁଏତ ହେଇପାରେ ଢାଙ୍କିକି ଅଛି এইগুলো যে